ନା ସେଇଟା କମ୍ପ୍ୟୁଟର ଦ୍ୱାରା ବିଶେଷ ଘୋଷଣା ଆମର ଭକ୍ତ ଭାଇ ମାନଙ୍କୁ ମା ମନୁଷ୍ୟ ମାନଙ୍କୁ ଦିନେ ଅଧୁର ଆମର ବାହାରେ ଚପ ଷ୍ଟାଣ୍ଡ ଅଛି, ନିଜ ନିଜର ଚପ ଷ୍ଟାଣ୍ଡ ରଖି ଆମର ଭିତରକୁ ପ୍ରବେଶ କରନ୍ତୁ। ଆପଣଙ୍କୁ ବିନୋଦ ଅନୁରୋଧ, ପାଣି ଅଛି ରେ ପଛେ ଭାଇ ଆଗୁ ଟିକେ ଦିଅ, ଭାଇ ଆଗୁ ଟିକେ ଦିଅ। ଆଜି
ভক্ত তো নাই তুমি সন্নরে তোমরা।